ପିଲେ, ଆମେ ଦେଖିବା ବର୍ତ୍ତମାନ ଚିତ୍ରକଳା। ଚିତ୍ରକଳା କେମିତି ସେତେବେଳେ ସୃଷ୍ଟି ହେଇଥିଲା? ସେମାନେ ତ ପୋଡ଼ି ପୋଡ଼ିକିରି କଞ୍ଚା ମାଂସ ଖାଉଥିଲେ, ତାପରେ ପୋଡ଼ିକିରି ଖାଇଲେ, ଯାଯାବର ଜୀବନଯାପନ କରୁଥିଲେ, ନଙ୍ଗଳା ହେଇକିରି ବୁଲୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଗଛର ଛେଲି ପିନ୍ଧିଲେ, ପଶୁମାନଙ୍କର ଛାଲ ପିନ୍ଧିଲେ। ଚିତ୍ରକଳା, ଆମେ କିଛି କିଛି ଚିତ୍ରକଳା ସେମାନେ ଶିଖିଥିଲେ କେମିତି? ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ସେ ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ବିଭିନ୍ନ ଗୁମ୍ଫା ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣ ଶିକାର, ଧାବବାନ ବଣ ମଇଁଷି ଇତ୍ୟାଦି ଇତ୍ୟାଦିଙ୍କର ଚିତ୍ରମାନଙ୍କର ଅଙ୍କା ଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ପିଲେ, ଦେଖ ପିଲେ, ଆମେ କେମିତି ଜାଣିବା ଯେ ସେମାନେ ଚିତ୍ରକଳା ବିଷୟରେ ଜାଣିଥିଲେ? ନା, ଆମେ ଯଦି ଯିବା ଫ୍ରାନ୍ସକୁ, ଆମେ ଯଦି ଯିବା ସ୍ପେନ୍କୁ, ଇଟାଲୀ, ଜର୍ମାନୀ, ବିଭିନ୍ନ ପ୍ରକାର ଗୁମ୍ଫାରେ ବିଭିନ୍ନ ଚିତ୍ର ଏବେ ବି ଅଛି। କ'ଣ? ଧାବବାନ ବଣ ମଇଁଷି, ବଲଗା ହରିଣ କେମିତି ଶିକାର ହେଲା, ତାପରେ ପଶୁପକ୍ଷୀ, ପାହାଡ଼ର ବିଭିନ୍ନ ପଶୁପକ୍ଷୀ, ଏମାନେ ସବୁ ଟିକେ ଟିକେ ସେମାନେ ଚିତ୍ର ଦେଖାଯାଉଛି। ଆମର ଓଡ଼ିଶାରେ ଏଇପଟ କେଉଁଠି ଅଛି କହିଲେ ପିଲେ? ଗୁଡ଼ହାଣ୍ଡି। ଗୁଡ଼ହାଣ୍ଡିଟା ଆମର କେଉଁଠି? କଳାହାଣ୍ଡିରେ ସେଠି ଅଛି ମା। ଆଉ ଗୋଟେ ବିକ୍ରମ ଖୋଲ। ବିକ୍ରମ ଖୋଲ ଅଛି ଆମର ଝାରସୁଗୁଡ଼ା ଯେଉଁ। ତାପରେ ମାଣିକମଡ଼ା, ଯୋଗୀମଠ ଆମର ହେଉଛି ବଲାଙ୍ଗୀର। ଏଇ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ୟାର ସବୁ ମାନେ କ'ଣ ଅଛି? ଚିତ୍ର ଅଛି। ପାହାଡ଼ମାନଙ୍କର ଯୁଗ ଅଛି, ପାହାଡ଼ରେ ଏଇ ଚିତ୍ରକଳା ଦେଖିବାକୁ ମିଳେ। ତମେ ମନେ ରଖିବାକୁ ପଡ଼ିବ ପିଲେ, ଓଡ଼ିଶାର କ'ଣ ନା ବିକ୍ରମଖୋଲ, ଗୁଡ଼ହାଣ୍ଡି, ମାଣିକମଡ଼ା, ଯୋଗୀମଠ। ଏଇଟାକୁ ମନେ ରଖିବ। କେଉଁଠି କେଉଁଠି ଓଡ଼ିଶାର ଅଛି? ଗୁଡ଼ହାଣ୍ଡି। ଗୁଡ଼ହାଣ୍ଡି କେଉଁଠି ନା କଳାହାଣ୍ଡି। ବିକ୍ରମଖୋଲ କେଉଁଠି ନା ଝାରସୁଗୁଡ଼ା। ମାଣିକମଡ଼ା ସେଇ ପାଖାପାଖି। ଯୋଗୀମଠ ଆମର ହେଉଛି ବଲାଙ୍ଗୀର। ଏଇ ଇତ୍ୟାଦି ପାହାଡ଼ମାନଙ୍କରେ ସେଇ ଚିତ୍ରକଳା ଟିକେ ଟିକେ ଦେଖିବାକୁ ମିଳେ। ଆଉ ଆଉ ଅଲଗା କେଉଁଠି ମିଳେ ନା Spain, France, Italy, Germany. Spain, France, Italy ଆଉ ଜର୍ମାନୀ। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି, ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। ଏବେ ମଧ୍ୟ ଆମ ଦେଶର ଅନେକ ଆଦିବାସୀ ଅଛନ୍ତି, ଯେଉଁମାନଙ୍କର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ଯାଯାବର ଜୀବନ ଏବେ ବି ସେମାନେ ନିଭାଉଛନ୍ତି ବା ଯାଯାବର ଜୀବନ ଯାପନ କରୁଛନ୍ତି। ଏବେ ବି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ସେମାନେ ଏବେ ବି ଏତେ ଆଧୁନିକ ସଭ୍ୟତା ହେଲା ପରେ ମଧ୍ୟ ବି ସେମାନେ ଆଗ ଭଳିଆ ରହିଛନ୍ତି। ଦେଖ ପିଲେ, କେରଳରେ ବାସ କରୁଥିବା ପାଣ୍ଡାରାମ। କେରଳରେ ଗୋଟେ ଜାତି ବାସ କରୁଛନ୍ତି, ତାକୁ କ'ଣ କହିବା ପିଲେ? ପାଣ୍ଡାରାମ। କି ରାମ? ପାଣ୍ଡାରାମ। ସେ କେଉଁମାନେ ଅଛନ୍ତି? କେଉଁଠି ଅଛି ପାଣ୍ଡାରାମଟା? କେରଳରେ। ମନେ ରଖ ପିଲେ। ତାପରେ ଓଡ଼ିଶାର କୋରାପୁଟରେ ବଣ୍ଡା ଜାତିର ଆଦିବାସୀମାନେ। ଓଡ଼ିଶାରେ କୋରାପୁଟର ବଣ୍ଡା, କୋରାପୁଟର ବଣ୍ଡା ଆଦିବାସୀ ଆଉ କେରଳର ପାଣ୍ଡାରାମ, ଏଇମାନେ ଏବେ ବି ଯାଯାବର ଜୀବନଯାପନ କରୁଛନ୍ତି। ସେଇଭଳିଆ ଫଳମୂଳ ସଂଗ୍ରହ କରୁଛନ୍ତି, ସେଇଭଳିଆ ଶିକାର କରୁଛନ୍ତି। ଏବେ ବି ତାଙ୍କ ଜୀବନଶୈଳୀର କିଛି ବିଶେଷ ପରିବର୍ତ୍ତନ ହୋଇନାହିଁ। ସେଇ ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ତାଙ୍କର ଏବେ ମଧ୍ୟ ସେଇ ପ୍ରାଚୀନ ସଂସ୍କୃତି ଯାହା ଥିଲା ସେବେ, ଏବେ ମଧ୍ୟ ସେ ପ୍ରାଚୀନ ସଂସ୍କୃତିକୁ ଧରିକିରି ବସିଛନ୍ତି ପିଲେ। ତାପରେ କ'ଣ କଲା ପଡ଼େ? ଚିତ୍ରକଳା ଆମେ ଜାଣିଲେ। ବର୍ତ୍ତମାନ ଆମେ ଯିବା ନେକ୍ସଟ, ନୂତନ ପ୍ରସ୍ତର ଯୁଗ। 15,000 ବର୍ଷ ଆମେ ପଢ଼ିଥିଲେ। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀ କୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଗହମ, ଧାନ, ଫଳ, ପନିପରିବା ଚାଷ କରି ଶିଖିଲା। ପିଲେ, ହଜାର ହଜାର ବର୍ଷ ଏମିତି ଚାଲିଯିବା ପରେ ସେମାନେ ଆସ୍ତେ ଆସ୍ତେ ସ୍ଥାୟୀ ବସବାସ କଲେ। ତାଙ୍କୁ ଫଳ ହଠାତ୍ ଦିନେ ସେମାନେ ଲକ୍ଷ୍ୟ କଲେ ଯେ ଗୋଟେ ମଞ୍ଜି ପଡ଼ିକିରି ପାଣିରେ ମନକୁ ଗଛ ଉଠୁଛି। ମନକୁ ଗଛ ଉଠିକିରି ତା ଦେହରେ ବିଭିନ୍ନ ପ୍ରକାର ଫଳ ଫଳୁଛି, ତା ଦେହରେ ବିଭିନ୍ନ ବୀଜ ଉଠୁଛି। ସେମାନେ ଲକ୍ଷ୍ୟ କଲେ, ସେମାନେ ଜାଣିଲେ ଯେ ମଞ୍ଜି ଦେହରେ, ମାଟି ଦେହରେ ମଞ୍ଜି ପୋତା ହେବ, ତା ଦେହରେ ପାଣି ପଡ଼ିଲେ ଗଛ ହେବ। ଏଇ ଅନୁମାନ କରିକିରି ସେମାନେ କୃଷି କାର୍ଯ୍ୟ ଆରମ୍ଭ କଲେ। ଏବଂ କେଉଁଠି ରହିଲେ? ଯେଉଁଠି ଜଳର ସୁବିଧା ଅଛି। ନଦୀ କୂଳ ମାନଙ୍କରେ ଉର୍ବର ମାଟି ଥିବାରୁ ସେମାନେ ନଦୀ କୂଳ ମାନଙ୍କରେ କୁଡ଼ିଆ ବାନ୍ଧିକିରି ରହିଲେ ଏବଂ ବିଭିନ୍ନ ପ୍ରକାର କୃଷି କଲେ। କୃଷିମାନେ କ'ଣ କଲେ? ଆଗ ସେମାନେ ଗହମ, ଯଅ, ଧାନ ଏଭଳିଆ ଚାଷ କଲେ। ଚାଷ କରିକିରି ଫଳମୂଳ ଗଛ ମଧ୍ୟ ଉପୁଜିଲେ ବା ଲଗେଇଲେ। ତା ଦେହରୁ ଯାହା ବାହାରିଲା ସେମାନେ ଖାଇଲେ। ଆଉ ସେମାନଙ୍କୁ ଯାଯାବର ଜୀବନଯାପନ କରିବାକୁ ପଡ଼ିଲା ନାହିଁ ଏବଂ ତାକୁ ଖାଇ ସେମାନେ ଚାଷବାସ କରିବା ଆରମ୍ଭ କଲେ, ସ୍ଥାୟୀ ଭାବରେ ରହିଲେ। ଆଉ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ତାଙ୍କୁ ଯିବାକୁ ପଡ଼ିଲା ନାହିଁ। ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ସେମାନେ ଗହମ, ଯଅ, ଧାନ ଏବଂ ଫଳ ଓ ପନିପରିବା ଚାଷ କଲେ। ତାପରେ ଆସ୍ତେ ଆସ୍ତେ ସେମାନେ କେମିତି କୃଷି ଆଡ଼ିକି ମୁହାଁଇଲେ। ପିଲେ ଦେଖ, ପଶୁପାଳନ। ତାପରେ ସେମାନେ କେମିତି ଜାଣିଲେ ଯେ ପଶୁ, କେଉଁ ପଶୁକୁ ପାଳନ କରିବେ, କେଉଁ ପଶୁକୁ ପାଳନ କରିବେନି? କ'ଣ ବାଘ ଆଣିକି ଘରେ ରଖିବା କି ନା ଭାଲୁ ରଖିବା ନା ସିଂହ ରଖିବା? ସେମାନେ ଜାଣିପାରିଲେ ଆସ୍ତେ ଆସ୍ତେ ଯେ କେଉଁମାନେ ହିଂସ୍ର ନୁହନ୍ତି, କାହାକୁ ରଖିଲେ ତାଙ୍କର ଫାଇଦା ଅଛି। ସେମାନେ ଆସ୍ତେ ଆସ୍ତେ ଜାଣିଲେ ଏବଂ ତାକୁ ଆଣିକିରି ଘରେ ପାଳିଲେ। କ'ଣ ପାଳିଲେ, କେମିତିକା ନା କୃଷି କାର୍ଯ୍ୟର ସାହାଯ୍ୟ କରିବା ପାଇଁ ସେ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କଲା। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କରୁଥିଲା। କୁକୁର ଶିକାର କାର୍ଯ୍ୟରେ ସାହାଯ୍ୟ କରୁଥିଲା କି, କାରଣ କୁକୁର ହେଉଛି ଗୋଟେ ଶିକାରୀ ପଶୁ। ସେ ପ୍ରଥମେ କେଉଁ ପଶୁ ବ୍ୟବହାର କରୁଥିଲେ ଶିଖିଥିଲା ନା କୁକୁର। କୁକୁର ସେମାନଙ୍କୁ ଶିକାରରେ ସାହାଯ୍ୟ କରୁଥିଲା। ପରେ ସେ ରଖିଲା କ'ଣ? ଗାଈ, ମେଣ୍ଢା, ଛେଳି, ଏସବୁ ପଶୁମାନଙ୍କୁ ଆଣିକି ରଖିଲା। ତା ଛେଳି ରଖିଲା, ତା କ୍ଷୀର ପିଇଲା, ତାକୁ ମାରି ଖାଇଲା। ଗାଈକି ରଖିଲା, ତାକୁ ତା କ୍ଷୀର ଖାଇଲା। ବଳଦ ରଖିଲା ଚାଷ କାମରେ ସାହାଯ୍ୟ ହେବା ପାଇଁ। ଘୋଡ଼ା, ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମାଲ ପରିବହନ କରିବା କାର୍ଯ୍ୟରେ ଲଗେଇଲା। ତାପରେ କ'ଣ ରଖିଲା? ଆଗ ରଖିଲା କୁକୁର, ତାପରେ ରଖିଲା ଛେଳି, ମେଣ୍ଢା, ଗାଈ, ତାପରେ ରଖିଲା କ'ଣ? ଗଧ, ଘୋଡ଼ା। ଗଧ ଘୋଡ଼ାମାନଙ୍କୁ କାହିଁକି ରଖିଲା ନା ଗୋଟିଏ ଜାଗାରୁ ଧର ଆମେ ଫସଲ କରିଛେ, ଫସଲଟାକୁ ଆଣିବା କେମିତି? ଶଗଡ଼ ଗାଡ଼ି ନାହିଁ, କେମିତି ଆଣିବା? ନା ଆମେ ଗଧ ସାହାଯ୍ୟରେ, ଘୋଡ଼ା ସାହାଯ୍ୟରେ ମାଲ ଜିନିଷପତ୍ର ଲଦାଲଦି କରି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବା ପାଇଁ ତାକୁ ଏମାନଙ୍କୁ ବ୍ୟବହାର କରାଗଲା। ମାଲ ପରିବହନ କାର୍ଯ୍ୟରେ ଲଗାଗଲା। ନଦୀ କୂଳମାନଙ୍କରେ ପ୍ରଚୁର ଜଳ, ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ସେ କେଉଁ ପାଖାପାଖି ରହିଲା? ନଦୀ କୂଳ ମାନଙ୍କରେ। କାହିଁକି ରହିଲା ନା ସେଠି ଜଳର ସମସ୍ୟା ନାହିଁ ଏବଂ ତା ମାଟି ହେଉଛି ଉର୍ବର, ଯାହା ପୋତି ଦେବ ଭଲ ଗଛ ହେବ। ତେଣୁକରି ସେ ସେଇଠି ରହିଲା, ସେଇଠି ଚାଷବାସ କରିବାକୁ ଇଚ୍ଛା କଲା। ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ପାଇଲା। ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର, ପଶୁମାନଙ୍କ ଠାରୁ କ୍ଷୀର ପାଉଥିଲା। ଛେଳି, ମେଣ୍ଢା, ଗାଈମାନଙ୍କର କ୍ଷୀର ପାଇଲା ଏବଂ ଛେଳି ମେଣ୍ଢାକୁ ମାରିକିରି ଖାଇଲା, ତା ମାଂସ ବି ଖାଇଲା, ଖାଦ୍ୟ ରୂପେ ବ୍ୟବହାର କଲା। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା, ମେଣ୍ଢାର ଲୋମ ବ୍ୟବହାର କଲା। ମେଣ୍ଢା କାହିଁ ପୋଷିଲା ନା ତା ଲୋମକୁ ବ୍ୟବହାର କରିକିରି ସେ କ'ଣ କଲା? ପୋଷାକ ତିଆରି କଲା। ଆଗ ଲୋମର ତା ଲୋମକୁ କାଟିଲା, କାଟିକିରି ପୋଷାକ ତିଆରି କରି ପିନ୍ଧିଲା। ଗଧ, ଘୋଡ଼ା, ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲା। ଗଧ, ଘୋଡ଼ା, ବଳଦ ଏମାନଙ୍କୁ ମାଲ ପରିବହନ ପାଇଁ, ମାଲ ନେବା ଆଣିବା କରିବା ପାଇଁ ବ୍ୟବହାର କଲା। ପରିବହନ ମାନେ ନେବା ଏବଂ ଆଣିବା। ପଶୁମାନଙ୍କ ଗୋବରକୁ ସାର ରୂପେ ବ୍ୟବହାର କଲା। ସେତେବେଳେ ସେମାନେ ମଧ୍ୟ ପଶୁର ଗୋବରକୁ ସାର ରୂପେ ବ୍ୟବହାର କରୁଥିଲେ। ସେମାନେ ଜାଣିଥିଲେ, ଆମେ ମଧ୍ୟ ଏବେ ଜାଣିଛେ। ଗାଈ ଗୋବର, ଆମେ ବିଭିନ୍ନ ପ୍ରକାର ପଶୁମାନଙ୍କର ବିଷ୍ଠାକୁ ଆମେ କ'ଣ କରୁଛେ? ଖତ ରୂପେ ବ୍ୟବହାର କରୁଛେ। ମଣିଷର ବିଷ୍ଠାକୁ ମଧ୍ୟ ଆମର ଅନେକ ଜାଗାରେ କ'ଣ କରୁଛେ? ସାର ରୂପେ ବ୍ୟବହାର କରାଯାଏ। ନୂତନ ପ୍ରସ୍ତର ଯୁଗର ପଶୁପାଳନ। ପିଲେ ଦେଖ, ଚିତ୍ରଟାକୁ ଦେଖ। ପିଲେ ଦେଖ, କେମିତି ମେଣ୍ଢା, କୁକୁର, ଗାଈ, ବଳଦ କେମିତି ହେଇଛି ଦେଖ ପିଲେ। କେମିତି ରହିଛନ୍ତି, କେମିତି ରହିଛନ୍ତି ଦେଖ ପିଲେ। କେମିତି ଆମେ ସେତେବେଳେ ଲୋକ ରହୁଥିଲେ ଏବେ ଦେଖ। ତାପରେ ଆସ୍ତେ ଆସ୍ତେ କ'ଣ ହେଲା? ଚକର ବ୍ୟବହାର କରି ଶିଖିଲେ। ଦେଖ ପିଲେ, ଚକ, ଚକ। ଏବେ ଆମେ ଚକ ଦେଖିଛେ। ଚକ, ଚକର ବ୍ୟବହାର ତମେ ଦେଖିଛ। ସୂତା କାଟିଆ, ସେତେବେଳେ ଅରଟରେ ସୂତା କଟା ହେଉଥିଲା। ଚରକା, ଚରକା, ସେଥିରେ ଚକ ଲାଗୁଥିଲା ଏବଂ ଆମେ ଶଗଡ଼ରେ ଚକ ଲାଗୁଥିଲା। ଚକର ବ୍ୟବହାର ଦେଖିଲେ। ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ନୂତନ ପ୍ରସ୍ତର ଯୁଗରେ ଚକର ବ୍ୟବହାର ଆରମ୍ଭ ହୋଇଥିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିପାରିଲେ। କୁମ୍ଭାର ଚକ, କୁମ୍ଭାର ମଧ୍ୟ କ'ଣ କରେ? ଚକ ବୁଲେଇକିରି କ'ଣ କରେ? ମାଟି ପାତ୍ର ତିଆରି କରେ। ବିଭିନ୍ନ ମାଟି ପାତ୍ର ନିର୍ମାଣ କଲେ, ତାକୁ ପୋଡ଼ିଲେ, ପୋଡ଼ିକିରି ତାକୁ ବ୍ୟବହାର କଲେ। ହାଣ୍ଡି, ଆଟିକା, ଗ୍ଲାସ, ବିଭିନ୍ନ ପ୍ରକାର ରୋଷେଇ ସରଞ୍ଜାମ, ମାନେ ଚାଷ ସରଞ୍ଜାମ ତିଆରି କଲେ। ଦେଖ ପିଲେ, ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରାଗଲା। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କଲେ। ବିଭିନ୍ନ ଶଗଡ଼ ଗାଡ଼ି, ଗୋଟେ ଗାଡ଼ି କଲେ, ବଳଦ ତାକୁ ଟାଣିଲା, ଚକ ଚକ ଲାଗିଲା, ଚକ ଗଳିଲା। ଦେଖ ପିଲେ, ଚକ ଗାଡ଼ିର ବ୍ୟବହାର କରି ମାଲ ପରିବହନ ଶୀଘ୍ର ସୁବିଧାରେ କରିପାରିଲେ। ତାପରେ ଚକ ଲଗେଇ ସେମାନେ କ'ଣ କଲେ? ଗାଡ଼ି ତିଆରି କଲେ। ସେ ଯେଉଁ ଗାଡ଼ି ହେଉ, ଠେଲା ଗାଡ଼ି ହେଉ କି ମଣିଷ ଭିଡ଼ା ଗାଡ଼ି ହେଉ, ତା ଦେହରେ କ'ଣ ଲାଗିବ ନା ଚକ ଲାଗିବ, କିମ୍ବା ବଳଦ ଟଣା ଶଗଡ଼ ହେଉ, କ'ଣ ଲାଗିଛି? ଚକ ଲାଗିବ। ତାପରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା। ପିଲେ, ଚରଖା, ଚକ ଚକ ଲାଗିରେ ସେଥିରେ ସୂତା କଟା ହୁଏ। ମହାତ୍ମା ଗାନ୍ଧୀଙ୍କ ସମୟକୁ ଚାଲିଯାଅ, ଦେଖିବ ଗୋଟେ ଚକ ଲାଗିଥିବା ଚରଖା, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ, ଲୁଗା ବୁଣି ପାରିଲେ। କପା ଚାଷ କଲେ। କପା ଚାଷ କଲେ। କପା ଚାଷ ହେବା ଦ୍ୱାରା ସେମାନେ ତା ଦେହରୁ ସେମାନେ ଜାଣିଲେ ଯେ କେମିତି ସୂତା କଟା ହେବ। କାହା ଦ୍ୱାରା କାଟିଲେ? ତାର ଦ୍ୱାରା, ଏ ଚକ ଲଗା ଚରଖା ଦ୍ୱାରା ସୂତା କାଟିଲେ। ବର୍ତ୍ତମାନ ଯୁଗରେ ଚକକୁ ଆମେ କି କି କାର୍ଯ୍ୟରେ ବ୍ୟବହାର କରୁଛୁ, ତାର ଏକ ତାଲିକା କର। ତମେ ଜାଣିଛ, ବର୍ତ୍ତମାନ ଯୁଗରେ ଆମେ ଚକ କେଉଁ କୋଉଥିରେ ଲାଗିଛି, କ'ଣ ଆମେ ବ୍ୟବହାର କରୁଛେ, ଏଇଟା ତୁମେ ନିଶ୍ଚୟ ଜାଣିଛ। ତାକୁ ଗୋଟେ ତାଲିକା କରି ଲେଖିବ ଭାବି ଭାବିକିରି। ମାଟି ପାତ୍ର। ଭାରତର କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ରର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏହି ପାତ୍ର ଗୁଡ଼ିକ ସେମାନେ ରାନ୍ଧିବା, ଶସ୍ୟ ସାଇତି ରଖିବାରେ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ଭାରତର କେତେକ ଅଞ୍ଚଳରେ ମାଟି ପାତ୍ର ସବୁ ବାହାରିଛି। ସେମାନେ ଏଥିରେ ରାନ୍ଧୁଥିଲେ, କୃଷିଜାତୀୟ ଦ୍ରବ୍ୟ ସାଇତିକି ରଖୁଥିଲେ ବୋଲି ଜଣା ପଡ଼ିଛି। ସେ ମାଟି ପାତ୍ରକୁ ଦେଖିକି ଏମାନେ ଜଣାପଡ଼ୁଛି, ବଡ଼ ବଡ଼ ବିରାଟ ବିରାଟ ହାଣ୍ଡି, ଆଟିକା, ଛୋଟ ଛୋଟ ଜିନିଷ ଏସବୁ ବାହାରିଛି। ସେମାନେ କ'ଣ କ'ଣ ନେଇ, କ'ଣ କ'ଣରେ ସବୁ ବ୍ୟବହାର କରୁଥିଲେ? କୃଷିରେ ବ୍ୟବହାର କରୁଥିଲେ ଏବଂ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବାରେ ବ୍ୟବହାର କରୁଥିଲେ। ଆଗ କାଳରେ ମଧ୍ୟ ଆମେ ଦେଖିଛୁ, ହାଣ୍ଡିରେ ରୋଷେଇ ହେଉଥିଲା, ହାଣ୍ଡିରେ ସବୁ ତିଆରି ହେଉଥିଲା, ଭାତ ହେଉଥିଲା। ଏବେ ଲୋକମାନେ ଆଉ ହାଣ୍ଡି ଚୁଲି ରୋଷେଇ କରିବାକୁ ଇଚ୍ଛା କରୁନାହାନ୍ତି, କିନ୍ତୁ ଆମେ ମଧ୍ୟ ଦେଖିଛୁ ହାଣ୍ଡିରେ ରୋଷେଇ ହେବା। ଆଉ ସେମାନେ ସେଇ ହାଣ୍ଡି ତିଆରି କରିକି ତାକୁ ସେଥିରେ ରୋଷେଇ କରୁଥିଲେ। ହାଣ୍ଡିରେ ସବୁ ବିଭିନ୍ନ ପ୍ରକାର ପାତ୍ର ନିର୍ମାଣ କରୁଥିଲେ। ସେଇ ପାତ୍ରରେ ସେମାନେ କୃଷିଜାତୀୟ ଦ୍ରବ୍ୟକୁ ସାଇତିକିରି ରଖୁଥିଲେ। ସେତେବେଳେ ଆସ୍ତେ ଆସ୍ତେ ସେମାନେ ଚକ ଲଗେଇକିରି, ଚକରୁ କୁମ୍ଭାର ଚକ ଦେହରେ ମାଟି, ଚକ ଦେହରେ ମାଟିକି ନେଇକିରି ସେ କ'ଣ କରେ? ବିଭିନ୍ନ ପାତ୍ର ଗଢ଼େ। ପିଲେ, ଦେଖ, ହାତ ହତିଆର ଟିକେ ଦେଖ। ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ଦେଖ, ଦେଖିଥିଲ। ବର୍ତ୍ତମାନ ନୂତନ ପ୍ରସ୍ତର ଯୁଗର ହାତ ହତିଆର ଡିଫରେନ୍ସ ବିଟୱିନ୍ ଦ ଭିତରେ, ଏ ଯେଉଁ ତା ଭିତରେ ଯେଉଁ ପାର୍ଥକ୍ୟ ରହିଛି, ନୂତନ ଏବଂ ପୁରାତନ ପ୍ରସ୍ତର ଯୁଗ ଡିଫରେନ୍ସଟା ଦେଖ ନା କ'ଣ। ସେତେବେଳେ ତ ଏଇଟା ଚିକ୍କଣ ନଥିଲା, ଏତେ ସୁନ୍ଦର ନଥିଲା, ଆମେ ଜାଣିଛେ। ବର୍ତ୍ତମାନ ଏଇଟା ଚିକ୍କଣ ଅଛି ଏବଂ ସୁନ୍ଦର ବି ଅଛି। ଡିଫରେନ୍ସଟା ଜାଣିପାରିଲ ପିଲେ? ମନେ ରଖିବାକୁ ପଡ଼ିବ। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ ଥିଲା, ସୁନ୍ଦର ଥିଲା, ଧାରୁଆ ଥିଲା, ଚିକ୍କଣ ଥିଲା। ଧାରୁଆ ଥିଲା, ଚିକ୍କଣ ଥିଲା, ଉନ୍ନତ ଥିଲା, ସୁନ୍ଦର ଥିଲା। ଏତକ ମନେ ରଖ ପିଲେ। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗରେ ନାମିତ କରାଯାଏ। କାହିଁକି ଆମେ ଜାଣିଲେ? ଯେତେବେଳେ ପୁରୁଣା ପ୍ରସ୍ତର ଯୁଗରେ ଦେଖିଲେ ଯେ ଆବୁଡ଼ା ଖାବୁଡ଼ା ପଥର, ଚିକ୍କଣ ନୁହେଁ, ସୁନ୍ଦର ନୁହେଁ, ଯେତେବେଳେ ତାକୁ ଗଲେ ଆମେ ପୁରାତନ ପ୍ରସ୍ତର ଯୁଗ। ଯେତେବେଳେ ଆମେ ଆସ୍ତେ ଆସ୍ତେ ବହୁ ବର୍ଷ ଦେଖିଲେ ଯେ ପଥର ଗୁଡ଼ିକ ଚିକ୍କଣ ଅଛି, ସୁନ୍ଦର ଅଛି, ଭଲ ଭଲ ପଥର ଅଛି, ଏଣୁ କ'ଣ ଚିକ୍କଣ, ସୁନ୍ଦର, ଉନ୍ନତ ମାନର ପଥର। ତେଣୁକରି ୟାକୁ କୁହାଗଲା ନୂତନ ପ୍ରସ୍ତର ଯୁଗ, କାହିଁକିନା ନୂଆ ନୂଆ ପ୍ରଣାଳୀରେ ମାନେ ଅସ୍ତ୍ରଶସ୍ତ୍ର ତିଆରି କଲେ। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ୟବହାର କରାଯାଉଥିଲା। ଦେଖ ପିଲେ, ଏ ପଥର ଗୁଡ଼ିକ ଦେଖ। ଖାଲି ଶିକାର କରୁନଥିଲେ, ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ନିଜର ସୁରକ୍ଷା ପାଇଁ ବ୍ୟବହାର କରୁଥିଲେ, ବିଭିନ୍ନ ଚାଷ ପାଇଁ ବ୍ୟବହାର କରୁଥିଲେ, ଶିକାର ପାଇଁ ମଧ୍ୟ ବ୍ୟବହାର କରୁଥିଲେ। ପଥର ଅସ୍ଥିର କାଠମେଣ୍ଟ ଲଗା ଅସ୍ତ୍ରଶସ୍ତ୍ର। ପଥର ଅସ୍ଥିରେ ବିଭିନ୍ନ ପଶୁ ପକ୍ଷୀ, ମାନେ ଧର ହାତୀର ଅସ୍ଥି, ଯେଉଁ ଅସ୍ଥି ଟିକେ ଟାଣ ଅଛି ହାଡ଼, ତା ଦେହରେ କ'ଣ କରିଥିଲେ? ତାକୁ କ'ଣ କରିକି ତା ଦେହରେ କାଠ ବେଣ୍ଟ ଲଗାଉଥିଲେ। ସେ ପଥରର ହଉ ବା ଅସ୍ଥି ହଉ, ତା ଦେହରେ ବେଣ୍ଟ ଲାଗୁଥିଲା, କାଠ ବେଣ୍ଟ। ଅସ୍ତ୍ରଶସ୍ତ୍ର ବାଉଁଶର ଧନୁ ପାତିଆ ସବୁ ତିଆରି ହେଇଛି। ପାତିଆ, ବାଉଁଶ ପାତିଆ, ବାଉଁଶରେ ଧନୁ। ତାମାନେ ସେମାନେ ବାଉଁଶ ଛେଲି ଜାଣିଲେ, ତାକୁ ପାତିଆ କଲେ, ବିଭିନ୍ନ ଜିନିଷରେ ତାକୁ ବ୍ୟବହାର କଲେ। ବାଉଁଶ ପାତିଆର ଗୁଣ ଆଦି ସେମାନେ ବ୍ୟବହାର କରୁଥିବା ସୂଚନା ମିଳେ। ଏହା ଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲେ। ମନେ ରଖ ପିଲେ, ନୂତନ ପ୍ରସ୍ତର ଯୁଗ ଲୋକମାନେ ଛୁଞ୍ଚିର ବ୍ୟବହାର ଶିଖିଥିଲେ। ସେ ଛୁଞ୍ଚିରେ ଅବଶ୍ୟ ଲୁହା ଛୁଞ୍ଚି ନଥିଲା, ହାଡ଼ ଛୁଞ୍ଚି। ତାମାନେ ସେମାନେ ସିଲେଇ ମଧ୍ୟ ଜାଣିଥିଲେ। ବିଭିନ୍ନ ଜିନିଷକୁ ସେମାନେ ସିଲେଇ କରିପାରୁଥିଲେ। ତାର ଚମଡ଼ାକୁ ସିଲେଇ କରିକିରି ବଡ଼ ବଡ଼ କରିପାରୁଥିଲେ। ଏ ଯେଉଁ ଲୋମସ ମେଣ୍ଢାମାନଙ୍କର ଲୋମ ଆଣିକି ତାକୁ ସିଲେଇ କରିକି ମାନେ ବସ୍ତ୍ର ତିଆରି କରୁଥିଲେ। ଚମଡ଼ାର ତିଆରି ଲୁଗା ସିଲେଇ ବ୍ୟବହାର କରିବା ତାହା ବ୍ୟବହାର କରୁଥିଲେ। ଦେଖ ପିଲେ, ଚମଡ଼ାର ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର ହେଉଥିଲା। ସେ ଯେଉଁ ହାଡ଼ ଛୁଞ୍ଚି ନାହିଁ, ଏ ଚମଡ଼ାର ତିଆରି ବସ୍ତ୍ର ସିଲେଇରେ ବ୍ୟବହାର କରାଯାଉଥିଲା। କେଉଁ ଛୁଞ୍ଚି? ହାଡ଼ର ଛୁଞ୍ଚି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ ବେଲା, ଦେଖ, କୁଚେଇ କୁଲିଅଣା, ସବୁ ଦୁଇ ଜଣକ କରେ। କୁଚେଇ କୁଲିଅଣା, କୁଚେଇ ମନେ ରଖ ପିଲେ, କୁଚେଇ କୁଲିଅଣା ବୈଦପୁର ପ୍ରଭୃତି। ଏଟା କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜ। କୁଚେଇ କୁଲିଅଣା ବୈଦପୁର। କେତେକ ଜାଗାରେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳୁଛି। ଆମର କେଉଁଠୁ ମିଳୁଛି? ମନେ ରଖ ପିଲେ, ଏଇଟା ମନେ ପଡ଼, ଗୋଟେ କୋଶ୍ଚିନ୍ ଆସିବ। ମୟୂରଭଞ୍ଜ ଜିଲ୍ଲାର କୁଚେଇ କୁଲିଅଣା ବୈଦପୁର। ପିଲା ଦେଖ, ଏ ହାତ ହତିଆର ସବୁ ମିଳିଛି। ଏଇଥିରୁ ଆମେ ଜାଣିଲେ ଯେ ମାନେ ଏଇ ଏଇ ଅସ୍ତ୍ର ବ୍ୟବହାର କରୁଥିଲେ। ଦେଖ ପିଲା, ଅସ୍ତ୍ର ସବୁ। ଧର୍ମ ବିଶ୍ୱାସ ସେମାନେ, ଆମେ ମଧ୍ୟ ଯେତେବେଳେ ବର୍ତ୍ତମାନ ମୂର୍ତ୍ତି ପୂଜା କରୁଛେ, ଫଟୋ ପୂଜା କରୁଛେ, ଏଇଭଳିଆ ପୂଜା କରୁଛେ ଠାକୁରଙ୍କୁ, ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ମାଧ୍ୟମରେ ହେଉ, ଫଟୋ ମାଧ୍ୟମରେ ହେଉ, ଆମେ ଏଇଭଳିଆ ପୂଜା କରୁଛେ। ସେତେବେଳେ କିନ୍ତୁ ସେମାନେ ଏସବୁ ଜିନିଷ ଜାଣିନଥିଲେ। ସେମାନେ ପ୍ରକୃତିକୁ ପୂଜା କରୁଥିଲେ। ପ୍ରକୃତି ମାନେ ଗଛ ହେଉଛି ପ୍ରକୃତି, ଆପେ ସୃଷ୍ଟି ହେଇଛି। ନଦୀ ହେଉଛି ପ୍ରକୃତି, ଆପେ ଆପେ ସୃଷ୍ଟି ହେଇଛି। ପାହାଡ଼ ହେଉଛି ପ୍ରକୃତି, ଆପେ ସୃଷ୍ଟି ହେଇଛନ୍ତି। ସୂର୍ଯ୍ୟ ହେଉଛନ୍ତି ପ୍ରକୃତି, ଆପେ ସୃଷ୍ଟି ହେଇଛନ୍ତି। ଏଇ ପ୍ରକୃତି ପୂଜା କରୁଥିଲେ। ଦେଖ ପିଲେ, ନୂତନ ପ୍ରସ୍ତର ଯୁଗ ଲୋକମାନେ ପ୍ରକୃତିର ଉପାସକ ଥିଲେ। ଉପାସକ ମାନେ ଧର୍ମ ବିଶ୍ୱାସ ଥିଲା, ସେମାନେ ପୂଜା କରୁଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ, ଯେମିତି ନଦୀ ଗୋଟିଏ ହେଉଛି ପ୍ରକୃତିର, ଆପେ ସୃଷ୍ଟି ହେଇଛି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ, ଯେଉଁଟାକି ପ୍ରକୃତିରୁ ସୃଷ୍ଟି ହେଇଛି। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ଆମେ ବି ବିଶ୍ୱାସ କରୁଛୁ, ସେମାନେ ବି ବିଶ୍ୱାସ କରୁଥିଲେ ଯେ ଲୋକ ମରିଗଲେ ଆଉ ଗୋଟେ ଜନ୍ମ ପାଏ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ତେଣୁକରି ଯେତେବେଳେ ତାଙ୍କର କିଏ ମରିଯାଉଥିଲା, ତାର ବ୍ୟବହାର ଜିନିଷ, ତାର ଯାହା ସେ ଖାଉଥିଲା, ତା ସହିତ ତାକୁ ପୋତି ଦେଉଥିଲେ। ଦେଖ ପିଲେ, ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ, ହାତ ହତିଆର ପୋତି ଦେଉଥିଲେ। ସେ ବ୍ୟକ୍ତି ସହିତ ପୋତି ଦେଉଥିଲେ। କାହିଁକି ନା ସେମାନେ ପରଜନ୍ମ ଉପରେ ବିଶ୍ୱାସ କରୁଥିଲେ ଯେ ଇଏ ଲୋକ ଆଉ ଗୋଟେ ଜନ୍ମ ପାଇବ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା। ଆଗେ ଗୋଟେ ଗୋଟେ ଏକୁଟିଆ ରହୁଥିଲା, ଆସ୍ତେ ଆସ୍ତେ ସେ ମିଶିକି ରହିବାକୁ ଇଚ୍ଛା କଲା, ଗୋଟେ ଗାଁ ତିଆରି କଲା। ଦଳଗତ ଜୀବନଯାପନ ବା ଗୋଷ୍ଠୀ ଜୀବନଯାପନରୁ ଆମର ସମାଜ ସୃଷ୍ଟି ହେଇଛି। ଆମେ ଗୋଟେ ସମାଜ କହିଲେ କ'ଣ? ଦଳଗତ ଜୀବନ ବା ଗୋଷ୍ଠୀ ଜୀବନ। ଗ୍ରାମ୍ୟ ଜୀବନ ହେଉଛି ଗୋଟିଏ ଗୋଷ୍ଠୀଗତ ଜୀବନ, ଗୋଟିଏ ଦଳଗତ ଜୀବନ। ପିଲେ ଦେଖ, ଦଳଗତ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କଲା। ଯେତେବେଳେ କିଛି କାମ ନଥିଲା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କଲା। କ'ଣ କ'ଣ ବାହାର କଲେ ଆମେ ଆଉ ଟିକେ ଭଲରେ ବଞ୍ଚିପାରିବା, ଦଳ ମିଳିମିଶିକିରି ବିଭିନ୍ନ କାର୍ଯ୍ୟ କଲା। ଯେତେବେଳେ ଅନ୍ୟ କିଛି କାମ ନାହିଁ, ସେ ସମୟରେ ଅଲଗା କାମ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲେ। ଯଦି ଗୋଟେ ଗୋଟେ ଦଳ ହେଇକି ରହିଲେ, ଧର ଏଠି ପୁଳେ ଲୋକ ରହିଲେ, ସେଠି ପୁଳେ ଲୋକ ରହିଲେ, ସେଠି ପୁଳେ ରଖିଲେ, ସେଇ ଯେଉଁ ଜାଗାରେ ଯେଉଁ ପୁଳେ ଲୋକ ରହିଲେ, ତାଙ୍କ ଭିତରୁ ଯିଏ ଟିକେ ଟିକେ ସିଆଣିଆ ହେଇଥିବ, ତାକୁ ଦଳପତି ବା ମୁଖ୍ୟ ରୂପେ ବାଛିଲେ। ତା ପରବର୍ତ୍ତୀ ସମୟରେ ସେମାନେ ହେଲେ ରାଜା। ତାପରେ ସମସ୍ତ ସରକାର ଆସିଲା। ଆଉ ନିଜ ନିଜ ମଧ୍ୟରେ ଜଣକୁ ଦଳପତି ରୂପେ ବାଛିଲେ, ତାର ନିର୍ଦ୍ଦେଶ ମାନି ଚଳିଲେ। ଦଳପତି ଯାହା କହୁଥିଲା, ମୁଖିଆ ଯାହା କହୁଥିଲା, ସେମାନେ ତା କଥା ମାନୁଥିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାର ଦେଶରେ ପହଞ୍ଚିଲା। ଆସ୍ତେ ଆସ୍ତେ ସେ କେମିତି କାଳକ୍ରମେ ଡେଭଲପ୍ କରି କରି ଯାଇଛି, ଉନ୍ନତି କରି କରି ଯାଇକରି ସେସବୁ ଏହି ସ୍ତରରେ ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ଦେଖିପାରୁଛେ କେମିତି ଏକୁଟିଆ ବଞ୍ଚୁଥିଲା, ତାପରେ ଦଳଗତ ଗୋଷ୍ଠୀଗତ ଜୀବନରେ ବଞ୍ଚିଲା, ତାପରେ ଏଇଭଳିଆ ହେଇକିରି ଆମେ କେମିତି ଆସିକିରି ବର୍ତ୍ତମାନ ଯୁଗରେ ପହଞ୍ଚିଛେ, ଆମେ ବୁଝିପାରିବା। ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ତୁମେ ଜାଣିଛ କିପରି ଥିଲା ନା, ସେମାନେ ଲଙ୍ଗଳା ହେଇକିରି ବୁଲୁଥିଲେ, ନିଆଁର ବ୍ୟବହାର ଜାଣିନଥିଲେ, କଞ୍ଚା ମାଂସ ଖାଉଥିଲେ, ଯାଯାବର ଜୀବନଯାପନ କରୁଥିଲେ, ଏଇଭଳିଆ ବୁଲି ବୁଲିକିରି ଫଳମୂଳ ଶିକାର କରୁଥିଲେ, ଏଇଭଳିଆ ଜୀବନଯାପନ କରୁଥିଲେ। ତୁମେ ଏମିତି ଲେଖିବ। ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗ ଲୋକମାନେ କିଭଳି ଉପକୃତ ହେଲେ? ଯେତେବେଳେ ନିଆଁର ବ୍ୟବହାର ସେମାନେ ଶିଖିଲେ, ସେମାନେ କ'ଣ ଉପକୃତ ହେଲେ ନା, ସେମାନେ କଞ୍ଚା ମାଂସ ଆଉ ଖାଇଲେ ନାହିଁ, ପୋଡ଼ିକିରି ମାଂସ ଖାଇଲେ। ତାପରେ କ'ଣ କଲେ ନା, ସେମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିପାରିଲେ। ନିଆଁ ଜାଳିଲେ, ନିଜକୁ ଶୀତ ଦାଉରୁ ରକ୍ଷା କଲେ। ତାପରେ ଆଉ କ'ଣ ହେଲା ନା, ସେମାନେ ବିଭିନ୍ନ ହିଂସ୍ର ଜନ୍ତୁକୁ ଦେଖିପାରିଲେ ଏବଂ ବିପଦର ଆଶଙ୍କା କରି ସେମାନଙ୍କୁ ମଧ୍ୟ ତାଙ୍କ ବିପଦରୁ ରକ୍ଷା କରିପାରିଲେ। ନିଜକୁ ଦେଖିପାରିଲେ ଯେ ଗୋଟେ ସାପ ଆସୁଛି, ଦେଖିପାରିଲେ ଯେ ଗୋଟେ ବିଛା ଆସୁଛି କି ଗୋଟେ ବାଘ ଆସୁଛି କି ଗୋଟେ ଭାଲୁ ଆସୁଛି, ଆଲୁଅ ଦ୍ୱାରା ସେମାନେ ତାକୁ ମାରିବାକୁ ଚେଷ୍ଟା କଲେ। ତେଣୁକରି ନିଜ ପ୍ରାଣକୁ ମଧ୍ୟ ରକ୍ଷା କରିପାରିଲେ। ଆଉ କ'ଣ କଲେ କରିପାରିଲେ ନା, ଖାଇବା ଏବଂ ନିଆଁ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କଲା। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ଆମେ ପଢ଼ିଛେ, ଛେଚିବା, ଛାଲିବା, ଚିକଣ କରିବା। ଛେଚିବା, ପିଟିବା, ଚିକଣ କରିବାରେ କାମରେ ଲଗାଉଥିଲେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର, ପୁରାତନ ଅସ୍ତ୍ର ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ନା, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ନଥିଲା, ସୁନ୍ଦର ନଥିଲା, ଏତେ ଉନ୍ନତ ମାନର ନଥିଲା ଏବଂ ଏତେ ଶକ୍ତ ନଥିଲା, ଆବୁଡ଼ା ଖାବୁଡ଼ା ଥିଲା, ଚିକ୍କଣ ନଥିଲା, ସୁନ୍ଦର ନଥିଲା। କିନ୍ତୁ ନୂତନ ପ୍ରସ୍ତର ଯୁଗର ପଥର ଉନ୍ନତ ମାନର ଥିଲା, ଚିକ୍କଣ ଥିଲା, ସୁନ୍ଦର ଥିଲା ଏବଂ ଦୃଢ଼ ଥିଲା, ଶକ୍ତ ଥିଲା। ଆଦିମାନବ କେଉଁ ପଶୁମାନଙ୍କୁ ପାଳୁଥିଲା? ସେଇ ପଶୁମାନଙ୍କ ଠାରୁ କି ପ୍ରକାର ସୁବିଧା ପାଉଥିଲା? ଆଦିମ ମାନବ କେଉଁ ପଶୁ ପାଳୁଥିଲା? କୁକୁର ପାଳୁଥିଲା, ଛେଳି ମେଣ୍ଢା ପାଳୁଥିଲା, ଘୋଡ଼ା ପାଉଥିଲା ପାଳୁଥିଲା, ତାପରେ ଗାଈ ପାଳୁଥିଲା, ବଳଦ ପାଳୁଥିଲା, ଗଧ ପାଳୁଥିଲା। ମାନେ ଛେଳି, ମେଣ୍ଢା, ଗାଈମାନଙ୍କ ଠାରୁ କ୍ଷୀର ଆଣୁଥିଲା, ମେଣ୍ଢାମାନଙ୍କ ଠାରୁ ଲୋମ ପାଉଥିଲା। ତାପରେ ଏମାନଙ୍କ ଠାରୁ କ'ଣ ପାଉଥିଲା? ଗଧ ଆଉ ଘୋଡ଼ାମାନଙ୍କ ଠାରୁ ସେମାନେ ପରିବହନରେ ସୁବିଧା କରୁଥିଲେ, ସୁବିଧା ପାଉଥିଲା। ସେମାନଙ୍କର ମାଂସ ଖାଉଥିଲା। କାହା ମାଂସ? ମାରିକିରି, ଛେଳି ମେଣ୍ଢାଙ୍କୁ ମାରିକିରି ତାଙ୍କର ମାଂସ ଖାଉଥିଲା। ତେଣୁ ଦୁଧ ପାଉଥିଲା, ମାଂସ ପାଉଥିଲା, ବସ୍ତ୍ର ପାଉଥିଲା, ଏଭଳି ବିଭିନ୍ନ ପ୍ରକାର ଉପକୃତ ହେଉଥିଲେ। ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ ପାଇଁ କାହିଁକି ଚାହିଁଲା? କାହିଁକି ଚାହିଁଲା ନା, ନଦୀ କୂଳରେ ଚାରଣ ଭୂଇଁ ଥିଲା, ନଦୀ କୂଳରେ ପ୍ରଚୁର ଜଳ ଥିଲା ଏବଂ ସେଠି ଅଧିକ ଚାରଣ ଭୂଇଁ ଥିଲା। ଚାରଣ ଭୂଇଁ ମାନେ ଚରିବା ଭୂଇଁ। ଚାରଣ ଭୂଇଁ ଅର୍ଥ କ'ଣ? ଚରିବା ଭୂଇଁ, ଯେଉଁଠି ପଶୁମାନେ ଚରିବେ। ଚାରଣ ଭୂଇଁ ଥିଲା। ସେ ଚରୁ ପଶୁମାନେ ଚରିବା ଦ୍ୱାରା କ'ଣ ହେଉଥିଲା ନା, ସେମାନେ ସେଠି ରହିଲେ ସେମାନେ ପଶୁ ପକ୍ଷୀମାନଙ୍କୁ ମାନେ ଅତି ଆରାମରେ ପାଇଯାଉଥିଲେ ଏବଂ ତାଙ୍କୁ ଶିକାର କରିପାରୁଥିଲେ। ତେଣୁକରି ଜଳ ସହିତ ସୁବିଧା ସହିତ ଚାରଣ ଭୂମିର, ଚରିବା ଭୂମିର ସୁବିଧା ଥିବାରୁ ସେମାନେ ସେଇଠି ରହିବାକୁ ଇଚ୍ଛା କରୁଥିଲେ। ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି କୃଷି କାର୍ଯ୍ୟ ଆରମ୍ଭ କଲେ? ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି କୃଷି କାର୍ଯ୍ୟ ଆରମ୍ଭ କଲେ? ଦିନେ ଦେଖିଲେ ଯେ, ସେମାନେ କ'ଣ ଦେଖିଲେ ନା, ମଞ୍ଜି ପାଣି ପଡ଼ିଲା ଖୁଣୁ ମଞ୍ଜିଟା ଆପେ ଆପେ ଗଛ ହେଉଛି, ନାଇଁ କି? ଆପେ ଗଛ ହେଉଛି। ଦେଖିଲେ ଯେ ଏମିତି ଗଛ ଯଦି ଆମେ ଲଗେଇ ପାରିବା, ତାହେଲେ ଆମେ ମଧ୍ୟ ଆଉ ବୁଲି ବୁଲିକି ଫଳମୂଳ ସଂଗ୍ରହ କରିବାକୁ ପଡ଼ିବନି, ଆଉ ପଶୁମାନଙ୍କୁ ମାରିବାକୁ ପଡ଼ିବନି। ସେମାନେ ସେଇଭଳିଆ ଉପାୟରେ ଚାଷ କରିବା ଆରମ୍ଭ କଲେ। ତାପରେ ଦେଖ ପିଲେ, କ'ଣ ଚାଷ କଲେ? ଆମେ କ'ଣ ଚାଷ କଲେ? ଆମେ ପିଲେ ଜାଣିଛେ, ଧାନ, ଗହମ, ଜଅ, ପନିପରିବା, ଫଳ, ଏଭଳିଆ ଚାଷ କଲେ। ଚକ୍ର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗ ଲୋକମାନେ କ'ଣ କ'ଣ କାମ କଲେ? ଚକ୍ର ପ୍ରସ୍ତୁତ କରିବା ଦ୍ୱାରା ସେମାନେ କ'ଣ କଲେ? ମାଟି ପାତ୍ର ନିର୍ମାଣ କଲେ ଏବଂ ସୂତା କାଟି ପାରିଲେ, ଚରଖା ଭଳିଆ ଜିନିଷ ବାହାର କରିକିରି ମାଲ ପରିବହନ ମଧ୍ୟ ତାକୁ ଲଗେଇ ପାରିଲେ। ଚକ ଭଳିଆ, ଚକ ଲଗେଇକିରି ଗାଡ଼ି ସବୁ ତିଆରି କଲେ। କାଠ ଗାଡ଼ି ହେଉ କି କେଉଁ ଗାଡ଼ିରେ ଚକ ଲଗେଇଦେଲେ, ଜିନିଷ ପତ୍ର ବୋହିକିରି ଆଣିଲେ। ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଥିଲା? ପୁରାତନ ପ୍ରସ୍ତର ଯୁଗ ମାନେ ଲଙ୍ଗଳା ହେଇକିରି ବୁଲୁଥିଲେ, କଞ୍ଚା ମାଂସ ଖାଉଥିଲେ, ମନ ଏକାଠି ରହୁନଥିଲେ, ଦଳଗତ ଜୀବନଯାପନ କରୁନଥିଲେ, ମନ ଇଚ୍ଛା ଏଣେ ତେଣେ ବୁଲୁଥିଲେ ଏବଂ କଞ୍ଚା ମାଂସ ଖାଉଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗମାନେ ଦଳଗତ ଜୀବନଯାପନ କଲେ, କଞ୍ଚା ପୋଡ଼ା ମାଂସ ଖାଇଲେ, ନୂତନ ଅସ୍ତ୍ରଶସ୍ତ୍ର ନିର୍ଭର କଲେ, କୃଷି କାର୍ଯ୍ୟ କଲେ, ଚାଷ କଲେ, ବିଭିନ୍ନ ପ୍ରକାର ପଶୁମାନଙ୍କୁ ଆଣିକିରି ନିଜ କାର୍ଯ୍ୟରେ ନିୟୋଜିତ କଲେ ଏବଂ ତାଠାରୁ କାହାଠାରୁ କ୍ଷୀର ବାହାର କରି ଖାଇଲେ, କାହାଠାରୁ କାହାକୁ କାଟିକିରି ମାଂସ କରି ଖାଇଲେ। ଏଇଭଳିଆ ବିଭିନ୍ନ ପ୍ରକାର ସୁବିଧା ମାନେ କରିଛନ୍ତି। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ କାହିଁକି ଯାଉଥିଲେ? କାହିଁକି ନା ଯେଉଁ ନଦୀ କୂଳ ମାନଙ୍କରେ ମାନେ ମାନଙ୍କରେ ଶିକାର ସରିଯାଉଥିଲା। ସେଠି ଚାରଣ ଶିକାରୀ ମାନେ ସବୁବେଳେ ଶିକାର କରି କରି ଶିକାର କମି ଯାଉଥିଲା। ସେମାନେ ଆଉ ଗୋଟେ ନଦୀ କୂଳକୁ ଯାଉଥିଲେ, ସେଠି ଅଧିକ ଶିକାର ମିଳିବ, କାରଣ ସେଠି ଚାରଣ ଭୂଇଁ ଅଛି, ପଶୁପକ୍ଷୀମାନେ ଆସିବେ, ସେମାନେ ତାକୁ ମାରିକିରି ଖାଇବେ। ତେଣୁକରି ଗୋଟେ ଜାଗାରୁ ଆଉ ଗୋଟେ ନଦୀ କୂଳକୁ ଯାଉଥିଲେ। ନୂତନ ପ୍ରସ୍ତର ଯୁଗ ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି କିପରି ଜାଣିବା? ନା, ସେମାନେ ସେତେବେଳେ କେମିତି ଜାଣିବା ନା, ଗଛକୁ ପୂଜା କରୁଥିଲେ। ଆମେ ବି ଏବେ ଜଳକୁ ପୂଜା କରୁଛେ, ସେମାନେ ସେତେବେଳେ ନଦୀକୁ ପୂଜା କରୁଥିଲେ। ଆମେ ବି ସୂର୍ଯ୍ୟକୁ ପୂଜା କରୁଛେ, ସେମାନେ ସେତେବେଳେ ସୂର୍ଯ୍ୟକୁ ପୂଜା କରୁଥିଲେ, ପାହାଡ଼ ପର୍ବତକୁ ପୂଜା କରୁଥିଲେ ବୋଲି ଆମେ ଜାଣୁଛେ। ଆଉ କ'ଣ, ଆମେ ବି ତାଙ୍କଠାରୁ କିଛି ଶିକ୍ଷା କରିଛେ। ଆମେ ମଧ୍ୟ ଏବେ ବି କେତେଟା ଜିନିଷ ଆମେ ପାଳୁଛେ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖ। ଆଦିମ ମାନବ ତା ରହିବା ସ୍ଥାନ କାହିଁକି ପରିବର୍ତ୍ତନ କରୁଥିଲା? ତା ରହିବା ସ୍ଥାନ କାହିଁକି ପରିବର୍ତ୍ତନ କରୁଥିଲା? ଯେହେତୁ ସେଠି ଖାଦ୍ୟ ସରିଯାଉଥିଲା, ଶିକାର ସରିଯାଉଥିଲା, ଫଳ ଫୁଲ ସରିଯାଉଥିଲା, ତେଣୁକରି ଗୋଟେ ଜାଗାରୁ ଗୋଟେ ଜାଗାକୁ ଚାଲି ଯାଉଥିଲା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନେ କ'ଣ କରୁଥିଲା? ନା, ଶିକାର କରୁଥିଲା, କଞ୍ଚା ମାଂସ ଖାଉଥିଲା। କ'ଣ କରୁଥିଲା? ଶିକାର କରିକି କଞ୍ଚା ମାଂସ ଖାଉଥିଲା। ସେଇଟା ସେ ଫିଲ୍ କରିପାରୁଥିଲା ଯେ ମୋତେ ଭୋକ ହେଉଛି। ଆଦିମାନବ ଋତୁ ପରିବର୍ତ୍ତନ ଅନୁସାରେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲା? ନା, ସେ ଜାଣିପାରିଲା ଯେ ଯେଉଁ ଋତୁରେ, ଧର ଖରାଦିନେ କ'ଣ ହୁଏ, ବର୍ଷା ଦିନେ କେଉଁ ଜିନିଷ ହୁଏ, କେଉଁ ଗଛରେ କେଉଁ କ'ଣ କେଉଁ ଜିନିଷ ଫଳେ। ଗୋଟେ ସେ ଯଦି ସେଇ ଋତୁରେ ସେଇ ଗୋଟେ ଜାଗାରେ ଅଛି, ସେଠି ଶୀତ ଦିନ ହେଇଛି, ସେଠି ଆଉ ଫଳ ଉପୁଜିଲା ନାହିଁ, ସେ ତେଣୁ ଆଉ ଗୋଟେ ଜାଗାକୁ ପଳେଇ ଯାଉଥିଲା। ସେଠି ସେ ଋତୁ ଅନୁସାରେ ଜାଣିପାରିଲା ଯେ ଏ ଋତୁରେ ଏଠି ଏ ଜିନିଷ ରହୁନି। ତେଣୁକରି ଋତୁ ଅନୁସାରେ ସେ ଜାଗା ସ୍ଥାନ ସେ ପରିବର୍ତ୍ତନ କରୁଥିଲା। କାହିଁକି ନା, ଋତୁ ସବୁ ଋତୁରେ ସବୁ ଜିନିଷ ମିଳେନି। ତେଣୁକରି ସେ ଗୋଟିଏ ଋତୁ ସରିଗଲେ ସେ ଜିନିଷ ନ ମିଳିଲେ ସେ ଆଉ ଗୋଟିଏ ଜାଗାକୁ ଯାଉଥିଲା, ସେଠି ସେ ଜିନିଷ ପାଉଥିଲା। ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗ ଲୋକମାନେ କ'ଣ ବ୍ୟବହାର କରୁଥିଲେ? ନୂତନ ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ମାନେ ପଥର ବ୍ୟବହାର ଶିଖିଲେ। କି ବ୍ୟବହାର? ନା, ପଥର। ପ୍ରଥମେ ସେମାନେ କି ବ୍ୟବହାର ଶିଖିଛନ୍ତି? ପଥରର ବ୍ୟବହାର କରିବା ଶିଖିଛନ୍ତି। ଭାରତର କେଉଁ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଛି? ଆମେ ପଢ଼ିଥିଲେ ସ୍ପେନ୍, ଫ୍ରାନ୍ସ, ଇଟାଲୀ ଆଉ ଜର୍ମାନୀ। ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମମାନ ତାକୁ କେଉଁ କାମରେ ଲଗାଇଲା? ତାକୁ ଘଷିବା ଆଉ ପିଟିବା କାମରେ ଲଗାଇଲା। କି କାମରେ? ଘଷିବା, ପିଟିବା। ଆଦିମ ମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା? ଆଦିମମାନେ କେଉଁ କେଉଁ ମାନବ କରୁଥିଲେ ଜାଣିଛ? ଗଛର ବକଳକ ଛେଲି ଏବଂ ପଶୁ ଚମଡ଼ାକୁ ଛାଲିକିରି ସେ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ଜୀବଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମ ମାନବ କେଉଁଠାରେ ଆଶ୍ରୟ ନେଉଥିଲା? ଗଛର କୋରଡ଼, ପ୍ରାକୃତିକ ଗୁମ୍ଫାମାନଙ୍କରେ। ପ୍ରାକୃତିକ ମାନେ ମାନେ ଆପେ ଆପେ ସୃଷ୍ଟି ହୋଇଥିବା ଗୁମ୍ଫା ହେଉଛି ପ୍ରାକୃତିକ ଗୁମ୍ଫା। ବଡ଼ ବଡ଼ ଗଛର କୋରଡ଼, ମାନେ ଯେଉଁଟା କଣା ହେଇଯାଇଥାଏ ବଡ଼, ତାରି ଭିତରେ ସେ ରହୁଥିଲା। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆଦିମମାନ ବ୍ୟବହାର କରୁଥିବା ଚିତ୍ରକଳା? ଗୁଡ଼ହାଣ୍ଡି, ମାଣିକମଡ଼ା, ଯୋଗୀମଠ। ଗୁଡ଼ହାଣ୍ଡି, ମାଣିକମଡ଼ା, ଯୋଗୀମଠ। ଓଡ଼ିଶାର କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? କେଉଁଠି ପିଲା ମିଳିଛି? ନା, ମୟୂରଭଞ୍ଜର କୁଚିଅଣା, କୁଚେଇ, ବୈଦ୍ୟପୁର। ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳାର ସନ୍ଧାନ ଡ୍ୟାସ୍ରୁ ମିଳୁଛି। ପିଲା, କେଉଁଥିରୁ ମିଳିଛି? ଗୁମ୍ଫାରୁ। କେଉଁଠି ମିଳିଛି? ବର୍ତ୍ତମାନ କେରଳର ଡ୍ୟାସ୍ ମାନେ ଯାଯାବର ଜୀବନ ଯାପନ କରୁଛନ୍ତି। ପାଣ୍ଡାରାମ। ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡ୍ୟାସ୍କୁ ବ୍ୟବହାର କରୁଥିଲେ। ମଇଁଷି, ଘୋଡ଼ା, ହାତୀ, ହରିଣ। ଘୋଡ଼ା। ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡ୍ୟାସ୍ କାର୍ଯ୍ୟରେ ସାହାଯ୍ୟ କରୁଥିଲା। କେଉଁଥିରେ? କୃଷି, ଶିକାର, ପରିବହନ, ଗୃହ ନିର୍ମାଣ। ଆମେ ଏଠି କରିବା ପରିବହନ, ମାନେ ନେବା ଆଣିବା। ମନୁଷ୍ୟ ପ୍ରଥମେ ଡ୍ୟାସ୍ ସ୍ଥାନରେ ସ୍ଥାୟୀ ହୋଇ ରହି ଶିଖିଥିଲା। କେଉଁଠି ରହିଲା? ନଦୀ କୂଳରେ, ପାର୍ବତ୍ୟ ଅଞ୍ଚଳ, ନଦୀ କୂଳ, ବଣ ଜଙ୍ଗଲ, ବରଫବୃତ ଅଞ୍ଚଳ। ଆମେ କ'ଣ କରିବା? ନଦୀ କୂଳରେ ସେ ସ୍ଥାୟୀ ହେଇକିରି ରହିଲା, ଯେହେତୁ ପାଣି ଅଛି ବୋଲି ଏବଂ ଚାରଣ ଭୂଇଁ ଅଛି ବୋଲି ଆମେ ମନେ ରଖିବା। ବର୍ତ୍ତମାନ ପିଲେ, ସରିଗଲା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଆଉ ଅଳ୍ପ ଗୋଟିଏ ଅଛି, 5 ନମ୍ବର। ଆମେ ତାକୁ ମ୍ୟାଚ୍ କରିବା। ଆମେ ଦେଖ ପିଲେ, ଗୁମ୍ଫା, କୁକୁର, ପଶୁ ଚମଡ଼ା, ଗୋବର, ଚକ। ଏଇଟା ଅଛି 5ଟା, ଏଇଟା 6ଟା ଅଛି। ଦେଖ ପିଲେ, ଚକ ଦେଖିବା ଆଗ, ଲାଷ୍ଟକୁ ଯିବା। ଚକ କ'ଣ ହେଲା? ଚକ ହେଲା ପରିବହନ। ଗୋବର ହେଲା ଖତ, ସାର। ଗୋବର ହେଲା ସାର। ପଶୁ ଚମଡ଼ା କ'ଣ ହେବ? ପଶୁ ଚମଡ଼ା କ'ଣ ହେବ? ପୋଷାକ। ଦେଖିଲେ ପିଲେ? କୁକୁର ଶିକାର କାର୍ଯ୍ୟ। ଦେଖିଲ ପିଲେ? ଶିକାର କାର୍ଯ୍ୟ। ଗୁମ୍ଫା କ'ଣ ହେବ? ଆଶ୍ରୟ। କ'ଣ ହେବ? ଆଶ୍ରୟ। ତାହେଲେ ଦେଖ ପିଲେ, ଗୁମ୍ଫା ହେଲା ଆଶ୍ରୟ, କୁକୁର କ'ଣ ହେଲା? ନା କୁକୁର ହେଲା ଶିକାର କାର୍ଯ୍ୟ। ପଶୁ ଚମଡ଼ା କ'ଣ ହେଲା ନା ପଶୁ ଚମଡ଼ା ହେଲା ପୋଷାକ। ଗୋବର କ'ଣ ହେଲା? ସାର। ଆଉ ବର୍ତ୍ତମାନ ଚକ ହେଲା ପରିବହନ। ବର୍ତ୍ତମାନ ପିଲା, ସରିଗଲା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ଆମେ ବର୍ତ୍ତମାନ ନେକ୍ସଟ ପିରିୟଡ଼ରେ ନେକ୍ସଟ ଚାପ୍ଟର ପଢ଼ିବା। ତୁମେ ନିଜେ ଆଉ ଥରେ ପଢ଼, ଭଲସେ ମନେ ରହିଯିବ, ଆରାମସେ ଲେଖିଦେବ। ବହୁତ ସହଜ ପାଠ ନୁହେଁ ପିଲେ? ବହୁତ ସହଜ ପାଠ। Thank you, bye bye.